ଆପଣ ଜାଣିଛନ୍ତି ବିଶ୍ୱର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଜଗନ୍ନାଥଙ୍କର ସହର। ଏଠାରେ ସମସ୍ତ ଖାଦ୍ୟ ମାଟି ହାଣ୍ଡିରେ ପକାଯାଏ। ହାଣ୍ଡିଗୁଡ଼ିକୁ ଗୋଟିଏ ଉପରେ ଗୋଟିଏ ରଖି ରନ୍ଧାଯାଏ ଏବଂ ଆଶ୍ଚର୍ଯ୍ୟ କଥା କି ଉପର ହାଣ୍ଡି ହିଁ ପ୍ରଥମେ ପାକ ହୁଏ। ଏଠି ରାନ୍ଧିବା ଲାଗି କେବଳ କାଠର ଜଳା ହିଁ ବ୍ୟବହାର କରାଯାଏ, କୌଣସି ଗ୍ୟାସ୍ ବା ଇଲେକ୍ଟ୍ରିସିଟି ନୁହେଁ। ପ୍ରାୟ 500ରୁ ଅଧିକ ସୁଆର ଏବଂ 300ରୁ ଅଧିକ ସହାୟକ ଏଠାରେ କାମ କରନ୍ତି ଏବଂ ସମସ୍ତ ରୋଷେଇ ପାରମ୍ପରିକ ପ୍ରଣାଳୀ ହୁଏ। ଏଠାରେ ପକାଯାଉଥିବା ଖାଦ୍ୟକୁ ମହାପ୍ରସାଦ କୁହାଯାଏ। ସମସ୍ତ ଜାତିର ଏବଂ ଧର୍ମର ଲୋକ ଏହାକୁ ଆନନ୍ଦରେ ଗ୍ରହଣ କରନ୍ତି, ତେଣୁ ଏହାକୁ ଅନ୍ନପ୍ରଭୁ ବୋଲି ମଧ୍ୟ ମନାଯାଏ। ପ୍ରତିଦିନ ବିଭିନ୍ନ ସମୟରେ 56 ପ୍ରକାର ଭୋଗ ଦିଆଯାଏ, ଯେଉଁଥିରେ ଭାତ, ଡାଲି, ତରକାରୀ, ପିଠା, କ୍ଷୀରି ଏବଂ ଇତ୍ୟାଦି ସବୁ ରହିଥାଏ। ଜଗନ୍ନାଥଙ୍କ ମହାପ୍ରସାଦ ସମ୍ପୂର୍ଣ୍ଣ ସାତ୍विକ ଓ ପବିତ୍ର ପ୍ରଣାଳୀରେ ପକାଯାଏ। ଏଠାରେ ନିଷିଦ୍ଧ ଥିବା କେତେକ ପରିବା ଗୁଡ଼ିକ ହେଲା ପିଆଜ, ରସୁଣ, ଟମାଟୋ, କୋବି, ଗ୍ରୀନ୍ ମଟର ଏବଂ ବିନ୍ସ। ଏହାର କାରଣ ଏଗୁଡ଼ିକୁ ତାମସିକ ମନାଯାଏ। ମହାପ୍ରସାଦ ଆନନ୍ଦ ବଜାରରେ ବିକ୍ରି ହୁଏ ଏବଂ ଏହାର ଉତ୍ତମ ଆବଣ୍ଟନ ଲାଗି ପ୍ରାୟ ସମସ୍ତେ ମହାପ୍ରସାଦ ପାଇପାରନ୍ତି ଏବଂ ବେଳେବେଳେ ଏହା ମଧ୍ୟ କେବେ ଅଭାବ ଦେଖାଯାଏ ନାହିଁ। ଏହା ଜଗନ୍ନାଥଙ୍କ କରୁଣା ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି।